ଦିନର ସେହି ଭୟଙ୍କର କରାଳ ରୂପର ବନ୍ୟା ଢେଙ୍କାନାଳ ଜିଲ୍ଲା ସେମିନଈ ଅଞ୍ଚଳର ଚନ୍ଦ୍ରଶେଖର ସିଂ ଦେଖିଛନ୍ତି। ଖାଲି ସେ ଦେଖିଛନ୍ତି ତାହା ନୁହେଁ, ସେ ମଧ୍ୟ ସିକିମର ସେହି କରାଳ ରୂପ ବନ୍ୟାରେ ଫସି ଯାଇଥିଲେ। ପ୍ରାୟ 8 ଦିନ ପରେ ସେ ଘରକୁ ଫୋନ କରି ଜଣାଇଥିଲେ ଯେ ସେ ସୁରକ୍ଷିତ ଅଛନ୍ତି, କିନ୍ତୁ 15 ଦିନ ପରେ ଏବେ ସେ ଘରକୁ ଫେରିଛନ୍ତି। ଆଉ ସେତେବେଳର ଦୃଶ୍ୟ ଏବେ ସବୁ କ୍ୟାମେରା ଆଗରେ ବଖାଣି ଦେଉଛନ୍ତି। ଚନ୍ଦ୍ରଶେଖର ଜଣେ ମହିଳାଙ୍କ ପାଇଁ ବଞ୍ଚି ଯାଇଛନ୍ତି। ସେହି ମହିଳା ଯଦି ହୁଏତ ନଥାନ୍ତେ ତାହେଲେ ଅଘଟଣ ଘଟି ଯାଇଥାନ୍ତା, କିନ୍ତୁ ଜଣେ ମହିଳାଙ୍କ ପାଇଁ ସେ ବଞ୍ଚି ଯାଇଛନ୍ତି। ସେ ଯେତେବେଳେ ସିକିମ୍ ବୁଲିବା ପାଇଁ ଯାଇଥିଲେ, ନିକଟରେ ଥିବା ଜଣେ ମହିଳା କହିଥିଲେ ଯେ ସେ ଲାଚିନକୁ ଯାଇପାରିବେ ନାହିଁ, କାରଣ ଟିକିଏ ଦୂରରେ ଗୋଟିଏ ବ୍ରିଜ୍ ଭାଙ୍ଗି ଯାଇଛି। ଆଉ ସେହି ବ୍ରିଜ୍ ନିକଟକୁ ନ ଯିବା ପାଇଁ ବାରଣ କରିଥିଲେ ସେହି ମହିଳା ଜଣକ। ସକାଳୁ ବାହାରିଲା ପରେ ସେଠି ଯେତେବେଳେ ବାଟରେ ଗଲାପରେ ଗୋଟେ ଲେଡ଼ିଜ୍ ଜଣେ ଆପଣ ଆସି କହିଥିଲେ ଯେ ଏଠି ଗୋଟେ ବ୍ରିଜ୍ ଭାଙ୍ଗିଛି, ତମେ କାଲି ଯାଇପାରିବନି ଲାଚିନକୁ, ଆମର ତଳକୁ ଯିବାର ଥିଲା। ତେବେ ଏବେ ଯେତେବେଳେ ଚନ୍ଦ୍ରଶେଖର ଘରକୁ ଫେରିଛନ୍ତି, ସେହି ମହିଳା ଜଣକୁ ସେ ଧନ୍ୟବାଦ ଦେଇଛନ୍ତି। ଖାଲି ସେହି ମହିଳା ଜଣକୁ ଧନ୍ୟବାଦ ଦେଇଛନ୍ତି ତାହା ନୁହେଁ, ସେଠାରେ ଥିବା ସମସ୍ତ ଆର୍ମି ଯବାନ ଓ ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମତଃ ମୋ ବାପା ମା ଆଣ୍ଡ ପରିବାର ସମସ୍ତଙ୍କୁ ଆଉ ଆମ ଗାଁ ବାଲାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ପହଞ୍ଚିଛି। ଆଉ ଯେମିତି ଆମ ଏଠି ଓଡ଼ିଶାର ପ୍ରଶାସନିକ ଆଉ ଜିଲ୍ଲା ପରିଷଦ ଆଉ ଯେମିତି ମିଡ଼ିଆ ଭାଇ ଯୋଗୁଁ ବି କିଛି ସୁବିଧା ସହଯୋଗ ଯୋଗୁଁ ବି ହେଇପାରିଛି। ଆଉ ଆଉ ଯେମିତି ଲାଚୁଙ୍ଗର ବି ସମସ୍ତ ପର୍ସନ୍ଙ୍କୁ ଆର୍ମି ଆଉ ହୋଟେଲ ବାଲାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତେବେ ସେ ଯାହା ବି ହେଉନା କାହିଁକି, ଏବେ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିଛନ୍ତି ଚନ୍ଦ୍ରଶେଖର। ତେବେ ସେହି ସିକିମର ପ୍ରଳୟଙ୍କରୀ ବନ୍ୟା ଆସିବାରୁ ସେମାନେ 4-5 ଦିନ ଆର୍ମି କ୍ୟାମ୍ପରେ ରହିବା ପରେ ଆର୍ମି ଯବାନ ଏବଂ ସ୍ଥାନୀୟ ପ୍ରଶାସନର ସହାୟତାରେ ସେ ଏବେ ଘରକୁ ଫେରିଛନ୍ତି। ପୁଅକୁ ଘରେ ଦେଖି ବାପା ମା ଓ ଭାଇ ଭଉଣୀ ସମସ୍ତେ ଖୁସି ଅଛନ୍ତି। ଚନ୍ଦ୍ରଶେଖର ପ୍ରାୟ 15 ଦିନ ପରେ ଘରେ ପହଞ୍ଚିଥିବାରୁ ଆର୍ମି ଯବାନ ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ତେବେ ପୁଅ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବା ପରେ ଘରେ ଏବେ ଖୁସିର ଲହରୀ ଖେଳି ଯାଇଛି। ଓଡ଼ାପଡ଼ାରୁ ମିହିର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।